ମାଲକାନଗିରି ଜିଲ୍ଲାର ପଦ୍ମଗିରି ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ସପ୍ତମ ଶ୍ରେଣୀର ଛାତ୍ର ଶିବ ମାଡ଼କାମୀ ଗତ କିଛି ଦିନ ତଳେ ଜ୍ୱରରେ ପୀଡ଼ିତ ହେବାରୁ ତାଙ୍କ ପରିବାର ଲୋକମାନେ ଖବର ପାଇବା ପରେ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ। ତେବେ ମେଡ଼ିକାଲରେ ଛାତ୍ର ଜଣଙ୍କର ମୃତ୍ୟୁ ହେବାରୁ ଛାତ୍ରଙ୍କ ପରିବାର ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେମାନେ ଅଭିଯୋଗ କରିଥିଲେ କି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେଣୁ ସେମାନେ ପଦ୍ମଗିରି ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ମାଲକାନଗିରି ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ସାଢ଼େ 10ଟାରେ ଆସିଲେ ଆର କ'ଣ ହବ ଆଜ୍ଞା? ଆମର ଅଧିକାର ପାଇଁ ଆସୁଛୁ ହେଲା ଏଇଠି ପିଲା ଏମିତି ହେଲେ ପିଲା।